ନମସ୍କାର, ଶୁଭ ସକାଳ। ଆଜି ଆମେ କ'ଣ ବାରିରେ ଲଗେଇବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମର କରମଙ୍ଗା ଗଛକୁ ଦେଖନ୍ତୁ, କେମିତି କରମଙ୍ଗା ଦୁଇଟା ହେଇଛି ପ୍ରଥମ କରିକି। ଆଉ ଏପଟେ ଆମର ଆଜି ସାରୁ ଗଛ ପୁଆରୁ ନେଇକି ଆମେ ଲଗେଇବା ଚାରା କରିକି। ଆଉ ଦେଖନ୍ତୁ, ଏପଟେ ମାଟି ମୁଁ ଭଲସେ ହାଲକା କରି ହାଣି ଦେଇଛି ଓ ପୁଆ ଚାରା ଯେଉଁ ଲଗା ହେଇଥିଲା, ସେଇ ଚାରା ଗୁଡ଼ାକ ମୁଁ ଉପାଡ଼ିକି ନେଇ ଆସିଛି ଆଉ ଏଠି ଲଗେଇ ଦେଇଛି। ଆମେ ଏଇ ପ୍ରକାର ପୁଆ ପ୍ରସ୍ତୁତ କରିବା ପାଇଁ ଚାରା ପୁଆକୁ, ସାରୁ ପୁଆକୁ ଆମେ ପ୍ରଥମେ ନେଇଯିବା ଓ କିଛି ବାଲି ମାଟି ଦେଇକି ତାକୁ ପୋତିଦେବା ଆଉ ତାପରେ ପାଳ ପକାଇଦେବା। ପାଳ ପକାଇ ସାରିଲା ପରେ ସେ ଗଜା ଉପରକୁ ଉଠିକି ଏମିତି ପୁଆ ଟାଇପ୍ର ଗଛ ହେଇଯିବ। ତାକୁ ଉପାଡ଼ିକି ନେଇ ଆସିବା ଓ ମାଟି ଭଲସେ ହାଲୁକା କରିକି ତାକୁ ଆମେ ପକାଇଦେବା। ଦେଖନ୍ତୁ, ମାଟି ମୁଁ ହାଲୁକା ବାଗରେ ହାଣିଲା ବେଳେ ଦେଖନ୍ତୁ ଜିଆ ଆମର ବାହାରିଛି। ଏଇ ଜିଆ ଆମର ବହୁତ ଉପକାରୀ। ଆଉ ଦେଖନ୍ତୁ, ଇଏ ନଥିଲେ ଆମର ମାଟି ଉର୍ବର ହୋଇପାରିବନି ଓ ଗଛ ବି ଭଲସେ ବଢ଼ିପାରିବନି। ଏଇଟା ଆମର ନିହାତି ମାଟିରେ ରହିବା ବହୁତ ଭଲ ଉପକାରୀ ଜୀବଟେ। ଆଉ ଦେଖନ୍ତୁ, ସେଇ ଜିଆକୁ ମୁଁ ପକାଇକି ଲଗେଇ ଦେଇଛି ସାରୁ ଗଛ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ସାରୁ ଗଛ। କେତେ ସୁନ୍ଦର ବାଗରେ ଦେଖନ୍ତୁ ହେଇଛି। ଆଉ ଏପର୍ଯ୍ୟନ୍ତ କୋଡ଼ିଆ ପାଇଁ ବି ଆମର ପ୍ରସ୍ତୁତ ହେଇଗଲାଣି। ଆଜି ଆମେ ତାକୁ କୋଡ଼ି ଦେବା ଭଲସେ। ଆଉ ଯେମିତି କୋଡ଼ିବା, ଯେମିତି ମାଟିଟା ଉପରକୁ ଆମର ହୁଡ଼ା ଟାଇପ୍ର ରହିବ, ଏମିତି ଗଛଟା ଭଲସେ ବଢ଼ିବାକୁ ତାକୁ ସାହାଯ୍ୟ କରିବ ଆଉ ସାରୁ ପୁଆଟିକୁ ଭଲସେ ଫୁଲିବ। ମାଟି ତଳେ ରହିକି ମାଟିଟା ହାଲୁକା ରହିବ କୋଡ଼ି ଦେଲେ। ଦେଖନ୍ତୁ, ଆମର ସାରୁ ଗଛ ଏବେ କୋଡ଼ା ହେଇଯାଇଛି ଭଲସେ। ଆଉ ମୁଁ ଭଲସେ ତାକୁ ହୁଡ଼ା ଟାଇପ୍ର କରିକି ଭଲସେ କରିନେଇଛି, ଯେମିତି ସାରୁ ଗଛଟା ଭଲସେ ବଢ଼ିବ। ଦେଖନ୍ତୁ, ଆମର କୋଡ଼ା ବି ସରିଗଲାଣି। ଏମିତି ଆମର ସାରୁ ଗଛ ହିଁ ଦେଖାହେଉଛି। କେତେ ସୁନ୍ଦର ଲାଗୁଛି, ନିହାତି କମେଣ୍ଟରେ କହିବେ। ଯଦି ନୂଆ ଚ୍ୟାନେଲକୁ ଆସିଥିବେ, ତାହା ନିହାତି କରିବେ। ଯଦି ଫେସବୁକ୍ରେ ଦେଖୁଥିବେ, ନିହାତି ଫଲୋ କରିବେ। ଓ ଯଦି ନୂଆ ନୂଆ ଏମିତି ଗାଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।